ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ନର୍ଲା ରେଳ ମରାମତି କାରଖାନା ଶୀତଳ ଭଣ୍ଡାରରେ ଶିଳ୍ପବିହୀନ କଳାହାଣ୍ଡି ଜିଲ୍ଲାରେ ରେଳ ମରାମତି କାରଖାନା ହେବ, ସାରା ଜିଲ୍ଲାର ବିକାଶ ହେବ, ଯୁବକମାନେ ନିଯୁକ୍ତି ପାଇବେ, ଦାଦନ ସମସ୍ୟା ସମାଧାନ ହେବ, ଏସବୁର ଆଶା ଆଶଙ୍କାରେ କାରଖାନାକୁ ଚାତକ ଭଳି ଚାହି ରହିଛନ୍ତି କଳାହାଣ୍ଡିବାସୀ। କେନ୍ଦ୍ରରେ ୟୁପିଏ ସରକାର ଅମଳରେ କଳାହାଣ୍ଡି ଜିଲ୍ଲାରେ ରେଳ ୱାଗନ କାରଖାନା ହେବ ସେହି ସମୟର ରେଳମନ୍ତ୍ରୀ ମମତା ବାନାର୍ଜୀ ସଂସଦ ଅଧିବେଶନରେ ଘୋଷଣା କରିଥିଲେ। ତତ୍କାଳୀନ କଳାହାଣ୍ଡି ସାଂସଦ ଭକ୍ତଚରଣ ଦାସ ମଧ୍ୟ ନର୍ଲାର ଚପଟଖଣ୍ଡାଠାରେ ଉକ୍ତ କାରଖାନା ହେଉ ବୋଲି ଜୋରଦାର ଉଦ୍ୟମ କରିଥିଲେ। ଏହାପରେ କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ କଳାହାଣ୍ଡି ପାଇଁ ଲୋକୋମୋଟିଭ୍ କାରଖାନା ଘୋଷଣା କରି ଏ ଅଞ୍ଚଳର ଲୋକମାନଙ୍କର ଆଶାକୁ ଉଜ୍ଜୀବିତ କରିଥିଲେ। 2010ରେ ରେଳ ୱାଗନ, ପରବର୍ତ୍ତୀ ସମୟରେ ରେଳ ୱାଗନ ମରାମତି, 2016ରେ ପିରିଓଡିକାଲ ଓଭରହାଉଲିଂ, ବର୍ତ୍ତମାନ ଇଲେକ୍ଟ୍ରି ଇଞ୍ଜିନ୍ ଓଭରହାଉଲିଂ ୱାର୍କସପ୍ ପାଇଁ ପ୍ରକଳ୍ପ ସ୍ଥିର ହୋଇଛି। ଏହି ପ୍ରକଳ୍ପ ପାଇଁ ଆପାତତଃ ନର୍ଲା ତହସିଲ ପକ୍ଷରୁ ଜମି ଚିହ୍ନଟ କରି ଆହୁରି ବେସରକାରୀ ଜମି ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ୟମ ରହିଥିବା ଜଣାପଡ଼ିଛି। ଏସବୁ ସତ୍ତ୍ୱେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟ ମନ୍ଥର ଗତିରେ ପହଞ୍ଚିଛି। ସ୍ଥାନୀୟ ରାଜନେତା ଏବେ ସ୍ଥାଣୁ, ଶୀତଳ ଭଣ୍ଡାରରେ କାରଖାନା ଚାତକ ନୟନରେ ସାଧାରଣ ଜନତା। ନର୍ଲାରୁ ପ୍ରଦୀପ ଗୌଣ୍ଡଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ ଟିଭି। ଆଜ୍ଞା, ଆଜି ତ ପ୍ରଥମେ ଆମ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ଦେବି, ମୋ ସଂଗ୍ରାମୀ ଅଭିନନ୍ଦନ ଜଣାଇବି ଯେ ଦୀର୍ଘ 10-12 ବର୍ଷ ବୃଦ୍ଧ ହୋଇଗଲା ରେଲ ଡବା କାରଖାନା ବାଗିନ କେନ୍ଦ୍ର ସରକାର ଆମର ନର୍ଲା ଚପଟଖଣ୍ଡାଠାରେ ସ୍ଥିର କରିଥିଲେ। ସେହି ଇସ୍ୟୁକୁ ଭିତ୍ତିକି ନେଇ ଆମ ନର୍ଲା କଳାହାଣ୍ଡି ତଥା କଳାହାଣ୍ଡି ଜିଲ୍ଲାର ଗାଁ ଗହଳିମାନଙ୍କରୁ ଅନେକ ସଚେତନ ଯୁବକ ସଂଗଠନ ଅନୁଷ୍ଠାନ ଏପରିକି ରାଜନୈତିକ ଦଳମାନେ ଯେଉଁଟା CPIM, କଂଗ୍ରେସ, ଅନ୍ୟାନ୍ୟ ଯେଉଁ ଶାସନ ଦଳର କର୍ମକର୍ତ୍ତାମାନେ ବୁଦ୍ଧିଜୀବୀମାନେ ସମସ୍ତେ ଏହି ଦାବି ଉପରେ ଉପସ୍ଥାପନା କରି ବହୁତ ସମୟ ଧରି ସରକାରଙ୍କ ପାଖକୁ କର୍ଣ୍ଣଗୋଚର କରିଥିଲେ। ତା ସହିତ ଆମେ ଡେରାମ ସମ୍ବଲପୁରକୁ ଯାଇଥିଲୁ, ଜେନେରାଲ ମ୍ୟାନେଜର ଭୁବନେଶ୍ୱର ପଠାଇଥିଲୁ, ଆର୍ ଆମେ ରେଡ୍ ରୋ ବି କରିଥିଲୁ କମ୍ୟୁନିଷ୍ଟ ପାର୍ଟିରୁ, CPIM ଥରରୁ, ଏମିତି ଅନେକ 5-7 ଥର କରି ଆସିଛୁ। DYFI ଆମ ଯୁବ ସଂଗଠନ, ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ, ଏ ରେଲ ଡବା କାରଖାନା ହେଲେ ଆମ କର୍ମଜୀବିକା ବେକାରୀରୁ ରକ୍ଷା ପାଇବୁ, ବିଭିନ୍ନ ଇସ୍ୟୁକୁ ନେଇକି 2 ଦିନିଆ ଆମେ ଧାରଣା ଦେଇଥିଲୁ ନର୍ଲା ରୋଡ୍ ପ୍ଲାଟଫର୍ମ ସାମ୍ନାରେ। ଏପରି ଅନେକ ଦାବି ଉପସ୍ଥାପନା କରି ଆମ ଜନସାଧାରଣ ତରଫରୁ ଯାହା ସରକାରଙ୍କ ପାଖରେ ଆମେ ଗୁହାରି କରୁଛୁ ବହୁତ କରିଛୁ, କିନ୍ତୁ ଦୁଃଖଦାୟକ ଏତିକି ଯେ ଏତେ କଳା ଭିତରେ ବି ଆମର କଥା ସରକାର କର୍ଣ୍ଣ ଗୋଚର କଲେ ନାହିଁ, ଏଇଟା ହିଁ ଅନୁତାପର ବିଷୟ। ଆମର କଳାହାଣ୍ଡିରେ ନର୍ଲାଠାରେ ରେଲ ୱାଗନ କାରଖାନା ପାଇଁ କେନ୍ଦ୍ର ସରକାରଙ୍କର ରେଲ ବଜେଟ୍ରେ ସ୍ଥାନ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର ଏହି ନର୍ଲା ର ଚପଟଖଣ୍ଡାକୁ ସ୍ଥିର କରି 250 ଏକର ଜମି ଅଧିଗ୍ରହଣ ତଥା ନୋଟିସ୍ ପାଇଁ କରିଥିଲେ ଏବଂ ସେଠି ଆମର ଚପଟଖଣ୍ଡା, ଭଟାଙ୍ଗ ଓ ରେଗଡ଼ିମାଲରେ ପର୍ଯ୍ୟାପ୍ତ ଜମି ଥିବାରୁ ସେଟା ତାହା ଫାଇନାଲ ହୋଇଛି ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ହେବ ବୋଲିକି ଆମ ଅଞ୍ଚଳବାସୀ ବିଶ୍ୱାସ କରୁ ଏବଂ ଏହି ଫ୍ୟାକ୍ଟରୀ ହେଲେ ଆମର ଅଞ୍ଚଳର ବେକାର ଯୁବକ ସମାଜ ତଥା ରେଲର ଗମନାଗମନର ସୁବିଧା ବଢ଼ିବ ଏବଂ ଅନ୍ୟାନ୍ୟ ସୁବିଧା, ଲୋକମାନଙ୍କର ମାନଦଣ୍ଡ ବୃଦ୍ଧି ହେବ ଏବଂ ଯୁବକମାନେ ଚାକିରି ପାଇ ଯୁବକମାନେ ତାଙ୍କର ଚାକିରି ଜୀବିକା ନିର୍ବାହ କରିପାରିବେ ବୋଇଲେ ତ ଆମର ଅନେକ ସଂଗ୍ରାମ କରିଛୁଁ ଏବଂ ଆମେ ସଦାବେଳେ ଆଶାବାଦୀ, ୱି ଆର୍ ଅଲୱେଜ୍ ଲୁକିଂ ଏଟ୍ ଦି ବ୍ରାଇଟ୍ ସାଇଡ୍ ଅଫ୍ ଦି ଥିଙ୍ଗ, ମାନେ ଗୋଟେ ହେବାର ସମ୍ଭାବନା ଭିତରେ ହିଁ ସବୁବେଳେ ଆମେ ରହୁ, ନୈରାଶ୍ୟବାଦୀ ନୁହଁ, ଆମେ ଆଶାବାଦୀ ନିଶ୍ଚିତ ଭାବେ ଏଇଟା ଦିନେ ହେବ ଏବଂ ଏ ଅଞ୍ଚଳରେ ହସି ଉଠିବ, ଅନେକ ଲୋକ ମାନେ କାର୍ଯ୍ୟକ୍ଷମ ହୋଇପାରିବେ, 2 ପଇସା ହାତକୁ ପାଇବେ, ଶ୍ରମିକମାନେ କିଛି ପିଲା ITI କରିଛନ୍ତି, ବିଭିନ୍ନ ଟ୍ରେଡ୍ର ପିଲା ଏଠି ବି ଅଛନ୍ତି, ଏଥିରେ କିଛି ମାନେ ଲୋକଶକ୍ତିର ଅଭାବ ନାହିଁ, ଖାଲି ଆମକୁ ଗୋଟେ କାରଖାନା ହୋଇଯିବାର ଅଛି ଆଉ ସମସ୍ତେ ଅଞ୍ଚଳବାସୀ ଚାହିଁ ବସିଛନ୍ତି ଏଇଟାକୁ ଯେ କେବେ ହେବ ବୋଲିକରି, ଆଉ ଏଇଟା ସରକାର ଯଦି ଏହାକୁ ଆମର ଅଞ୍ଚଳବାସୀଙ୍କର ମାନେ ସହିତ ଯଦି ଇଏ ମାନେ ତାଙ୍କର ଦୁଃଖରେ ଦୁଃଖୀ ସୁଖରେ ସୁଖୀ ହେବେ ତାହେଲେ ଏଇଟାକୁ ଖୁବ୍ ଶୀଘ୍ର କରିବା କଥା, ଏଇଟାକୁ ବିଶେଷ ଡେରି କରିବା କଥା ନୁହେଁ, କାହିଁକି ଏଇଟା 2010ର ବଜେଟ୍,
ଏଣୁ ନଅ ଦୀର୍ଘ ନଅ ବର୍ଷ ଅତିବାହିତ ହୋଇଗଲା। ଏହାପରେ ଆଉ ଆମେ ମାନେ ବହୁତ ଆଶାବାଦୀ, ବର୍ତ୍ତମାନ ବି ନଅ ବର୍ଷ ହେଲେ ମଧ୍ୟ ଆମେ ଆଶାବାଦୀ, ନିଶ୍ଚିତ ଭାବେ ଏଇଟା ଦିନେ ହେବ ଆମ ଅଞ୍ଚଳର ପିଲା କିଛି ଚାକିରି ବାକିରି କିଛି ପାଇକିରି ମାନେ ସୁଖରେ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରିପାରିବେ, ଏବଂ ଅଞ୍ଚଳ ଖାଲି ପିଲା କାହିଁକି ସମଗ୍ର ଅଞ୍ଚଳ ଆମର ମାନେ ହସି ଉଠିବ ବୋଲିକି ଆମେ ଆଶା କରୁଛୁ।